ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଆମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ନୀଳମାଧବଙ୍କ ମନ୍ଦିର ପୁରୀ ମନ୍ଦିର ଗୋଟେ ଏମିତି ଐତିହାସିକ ମନ୍ଦିର ଅଟେ ଯାହା ବିଷୟରେ ଯେତେ କହିଲେ ମଧ୍ୟ କମ୍ ପଡ଼ିଯିବ। କାହିଁକି ନା ଏହି ମନ୍ଦିରର ଅତୀତର ଏମିତି ଅନେକ କଥା ଅଛି ଯାହା କେବଳ କିଛି ଲୋକ ହିଁ ଜାଣିଥିବେ। ପରନ୍ତୁ ଆଜି ଏହି ଏପିସୋଡରେ ପୁରୀ ମନ୍ଦିର ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଞ୍ଚଟି ଏମିତି କଥା ଜାଣିବେ ଯାହାକୁ ଜାଣିବା ପରେ ଆପଣଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭାବ ଆହୁରି ବଢ଼ିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ସବସ୍କ୍ରାଇବ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଓ ଇନଫର୍ମେଟିଭ ଭିଡିଓ ସବୁଦିନ ଦେଖିବା ପାଇଁ। ନମ୍ବର ଏକ, ଗୀତଗୋବିନ୍ଦ ପାଠ। ନିତିଦିନ ସକାଳ ଏବଂ ସନ୍ଧ୍ୟାରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୀତଗୋବିନ୍ଦ ପାଠ କରାଯାଏ, ଯେଉଁଥିରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ଭାବ ବିନିମୟ ଶରୀର ମିଳନର କଥାକୁ ଗୀତ ଆକାରରେ ବର୍ଣ୍ଣନା କରାଯାଇଛି। ଏହାକୁ ଲେଖିଥିବା ବ୍ୟକ୍ତି ହେଲେ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଭକ୍ତ ଜୟଦେବ। ଜୟଦେବ, ଯିଏକି କେନ୍ଦୁବିଲ୍ୟ ଗ୍ରାମରେ 1200 ଶତାବ୍ଦୀର ମାଘ ମାସ ଶ୍ରୀ ପଞ୍ଚମୀ ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ, ସେ ପାଠପଢ଼ା ବ୍ୟତୀତ ଗୀତଗାନ ଆଉ ବାଦ୍ୟବାଦନରେ ବହୁତ ରୁଚି ରଖିଥିଲେ। ଶେଷରେ 25 ବର୍ଷ ବୟସରେ ସେ କେନ୍ଦୁବିଲ୍ୟ ଗ୍ରାମ ଛାଡ଼ି ପୁରୁଷୋତ୍ତମ ପୁରୀକୁ ଚାଲି ଆସିଥିଲେ ଏବଂ ସେଠାରେ ସେ ଗୀତ ରଚନାର ମୂଳ ମନ୍ତ୍ର ପାଇଲେ, ଯାହାର ନାମ ଥିଲା ଶ୍ରୀରାଧା। ତଥାପି ସେ ଆରମ୍ଭ କରିପାରିନଥିଲେ ସକ୍ଷମ କାବ୍ୟକୁ ଲେଖିବା ପାଇଁ। ଯେମିତିକି ଆପଣ ଜାଣିଛନ୍ତି ଯେ ଗୋଟିଏ ସଫଳ ମଣିଷ ହେବା ପଛରେ ଗୋଟିଏ ନାରୀର ହାତ ଥାଏ, ସେହିପରି ଜୟଦେବଙ୍କର ସଫଳତା ମଧ୍ୟ ଅଧୁରା ଥିଲା ଗୋଟିଏ ନାରୀ ବିନା। ତ ଜୟଦେବଙ୍କ ପାଇଁ ଗୋଟିଏ ନାରୀ ମଧ୍ୟ ସେହି ଲୀଳାମୟ ଠାକୁର ପ୍ରଭୁ ଜଗନ୍ନାଥ ଠିକ କରି ରଖିଦେଇଥିଲେ, ଯିଏକି ଜୟଦେବଙ୍କ ଅର୍ଦ୍ଧାଙ୍ଗିନୀ ହେବ। ଲୀଳାମୟ ଠାକୁର ପ୍ରଭୁ ଜଗନ୍ନାଥ ତାଙ୍କ ମାନସୀ ପୁତ୍ରୀ ପଦ୍ମାବତୀଙ୍କ ପିତାଙ୍କୁ ସ୍ୱପ୍ନ ଦେଶ ଦେଲେ ଯେ ତାଙ୍କ କନ୍ୟାକୁ ଜୟଦେବଙ୍କ ସହ ବାହା ଦେବା ପାଇଁ। ଏହାପରେ ଜୟଦେବ ଏବଂ ପଦ୍ମାବତୀଙ୍କର ବିବାହ ହୋଇଗଲା, ଆଉ ଜୟଦେବ ଏବଂ ପଦ୍ମାବତୀଙ୍କ ମିଳନରେ ଫୁଟି ଉଠିଲା ମହାକାବ୍ୟ ଗୀତଗୋବିନ୍ଦ। ସମସ୍ତେ ରାଧାକୃଷ୍ଣଙ୍କ ମିଳନ କେବଳ ପ୍ରେମ ଏବଂ ଦେହର ଖୁସି ପାଇଁ ବୋଲି ଭାବୁ, କିନ୍ତୁ ପ୍ରକୃତରେ ଏହା ଥିଲା ପୁରୁଷ ଆଉ ପ୍ରକୃତିର ମିଳନ, ଯାହାଦ୍ୱାରା ଏହି ସଂସାର ପରିଚାଳିତ। ତ କବି ଜୟଦେବ ଖୋଜି ପାଇଥିଲେ ଏହାର ଭାବାର୍ଥ, ଆଉ ଏହାପରେ ସେ ରଚନା କଲେ ମହାକାବ୍ୟ ଗୀତଗୋବିନ୍ଦ, ଦଶବତାର, ଏମିତିକି ବହୁତ କିଛି। ଗୀତଗୋବିନ୍ଦଙ୍କୁ ନେଇ କେତେ ଜଣଙ୍କ ମନରେ ଖରାପ ମନୋଭାବ ଥିଲା, କିନ୍ତୁ ଜଗନ୍ନାଥଙ୍କୁ ଗୀତଗୋବିନ୍ଦ ଏତେ ପ୍ରିୟ ଥିଲା ଯେ ସେ ଶେଷରେ ରାଜା କାମନବ ଦେବଙ୍କୁ ସ୍ୱପ୍ନ ଦେଶ ଦେଲେ ଯେ ପ୍ରତିଦିନ ବଡ଼ ମନ୍ଦିରରେ ଗୀତଗୋବିନ୍ଦର ଗାନ ଆଉ ନାଚର ବ୍ୟବସ୍ଥା କରାଯାଉ। ତା ପରଠାରୁ ମନ୍ଦିରରେ ପ୍ରତିଦିନ ଗୀତଗୋବିନ୍ଦର ଗାନ ହେଲା, ଏମିତିକି ଆଜି ପର୍ଯ୍ୟନ୍ତ ଗୀତଗୋବିନ୍ଦ ଗାନର ପ୍ରଥା ଚଳି ଆସୁଛି। ନମ୍ବର ଟୁ, ଶଗଡ଼ିରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଉପରକୁ କୌଣସି ବିପଦର ଆଶଙ୍କା ଦେଖାଦେଇଛି, ତ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ ପୁରୀ ମନ୍ଦିରକୁ ତ୍ୟାଗ କରିଛନ୍ତି। କିଛି ତଥ୍ୟ ଅନୁସାରେ ପ୍ରଭୁ ଜଗନ୍ନାଥ ପୁରୀ ମନ୍ଦିରକୁ ପ୍ରାୟ 2 ଥର ଛାଡ଼ି ଅନ୍ୟ ଜାଗାକୁ ପ୍ରସ୍ଥାନ କରିଥିଲେ। ପ୍ରଥମଟି ହେଲା ଇଂରେଜ ଶାସନ ସମୟରେ, ଆଉ ଦ୍ୱିତୀୟଟି ହେଲା ରକ୍ତବାହୁ ନାମକ ଚରର ଆକ୍ରମଣ ସମୟରେ। 2ଟି ଯାକ ପରିସ୍ଥିତିରେ 2 ଜଣଙ୍କ ଲକ୍ଷ୍ୟ ଥିଲା ପୁରୀ ମନ୍ଦିରର ସମସ୍ତ ଧନ ସମ୍ପତ୍ତିକୁ ଲୁଟିବା। ଇଂରେଜ ଶାସନ କାଳରେ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶଗଡ଼ିରେ ଛତିଆ ବାଟକୁ ପ୍ରସ୍ଥାନ କରିଥିଲେ ଏବଂ ରକ୍ତବାହୁର ଆକ୍ରମଣ ସମୟରେ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶଗଡ଼ିରେ ଯାଜପୁରର ସୁବର୍ଣ୍ଣପୁର ଗ୍ରାମକୁ ଯାଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା ତ ଏହା ଥିଲା ଯେ 2ଟି ଯାକ ପରିସ୍ଥିତିରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଛାଡ଼ିବା ପରେ ମନ୍ଦିରର ସମସ୍ତ ଧନରତ୍ନ କେଉଁଆଡ଼େ ଉଭେଇ ଯାଉଥିଲା, ଆଉ ଯେବେ ରକ୍ତବାହୁ ଏବଂ ଇଂରେଜମାନେ ସେହି ଧନରତ୍ନକୁ ଲୁଟିବା ପାଇଁ ଆସିଲେ, ତ ସେମାନଙ୍କୁ ସେହି ଧନରତ୍ନ ରଖାଯାଇଥିବା ସ୍ଥାନରେ କଳା ପଥର ମିଳୁଥିଲା। ଏହା ଥିଲା ପ୍ରଭୁ ଜଗନ୍ନାଥଙ୍କର ମହିମା, ସେ ଯେଉଁଠି ବି ରହିଲେ ମଧ୍ୟ ନିଜ ଭକ୍ତର ସୁରକ୍ଷା କରନ୍ତି, ସେ ହେଉଛନ୍ତି ସର୍ବବ୍ୟାପୀ। ନମ୍ବର ଥ୍ରୀ, ପାତାଳି ଜଗନ୍ନାଥ। କାହିଁକି ପାତାଳି ହେଇଥିଲେ ପ୍ରଭୁ ଜଗନ୍ନାଥ? ରକ୍ତବାହୁର ଆକ୍ରମଣ ସମୟରେ ପୁରୀର ମହାରାଜା ସହନଦେବ ଯାଜପୁରରେ ଥିବା ତାଙ୍କ ବନ୍ଧୁ ରାଜା ଜନ୍ମ ଜୟଦେବଙ୍କ ନିକଟକୁ ବାର୍ତ୍ତା ପଠାଇ କହିଲେ କି ମହାପ୍ରଭୁ ସୁବର୍ଣ୍ଣପୁରରେ ରହିବାକୁ ସ୍ୱପ୍ନାଦେଶ ଦେଇଛନ୍ତି। ଏହି କଥାରେ ଯାଜପୁରର ରାଜା ମଧ୍ୟ ରାଜି ହୋଇଯାଇଥିଲେ ଏବଂ ଶଗଡ଼ିରେ ଠାକୁରମାନେ ସୁବର୍ଣ୍ଣପୁରରେ ପହଞ୍ଚି ଯାଇଥିଲେ। ସେଠାରେ ପହଞ୍ଚିବା ପରେ କିଛି ଦିନ ପୂଜା ପାଇଛନ୍ତି କି ନାହିଁ, ରକ୍ତବାହୁ ପାଖରେ ଖବର ପହଞ୍ଚିଗଲା ଯେ ଠାକୁର ସୁବର୍ଣ୍ଣପୁରରେ ଅବସ୍ଥାନ କରିଛନ୍ତି। ତ ସିଏ ଭାବିଲା ଯେ ଠାକୁରଙ୍କ ସାଥିରେ ସବୁ ଧନ ସମ୍ପତ୍ତିକୁ ମଧ୍ୟ ନେଇଯାଇଛନ୍ତି, ତେଣୁ ସେ ସୁବର୍ଣ୍ଣପୁରକୁ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଲା। ଯାଜପୁରର ରାଜାଙ୍କ ଗୁପ୍ତଚରମାନେ ଏହି କଥା ଜାଣିପାରି ରାଜାଙ୍କୁ ଖବର ଦେଲେ। ରାଜା କିଛି ଉପାୟ ନ ପାଇ ଶେଷରେ ଠାକୁରଙ୍କୁ ପାତାଳି କରିବାର ନିଷ୍ପତ୍ତି ନେଲେ, ଆଉ ଠାକୁର ସେହି ସମୟରୁ ପାତାଳି ହୋଇ ରହିଥିଲେ। ନମ୍ବର ଫୋର୍, ଗୋବର୍ଦ୍ଧନ ମଠର ସ୍ଥାପନା। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା,
ମାଟି ତଳେ ଦୀର୍ଘ 144 ବର୍ଷ ଧରି ପାତାଳି ହୋଇ ରହିଥିଲେ। ସେହି ସ୍ଥାନର ବର୍ତ୍ତମାନ ନାମ ହେଲା ସୋନପୁରର କଟ ସମଲେଇ। ମହାପ୍ରଭୁ ଜଗନ୍ନାଥ ସେଠାରେ ରହି ନିଜର ଗୁପ୍ତ ଲୀଳା କରିଥିଲେ। ପରବର୍ତ୍ତୀ ସମୟରେ ସମବଂଶୀ ରାଜା ଯଯାତି କେଶରୀ ଶଙ୍କରାଚାର୍ଯ୍ୟଙ୍କ ସହାୟତାରେ ତିନି ମୂର୍ତ୍ତିଙ୍କୁ ଉଦ୍ଧାର କରିଥିଲେ ଏବଂ ଯାଜପୁରରେ ମୂର୍ତ୍ତିଗୁଡ଼ିକୁ ରଖି ମୂର୍ତ୍ତିରେ ହୋଇଥିବା କ୍ଷତିକୁ ଭରପୂରଣ କରିଥିଲେ। ଆଉ ସେବେଠାରୁ ଆରମ୍ଭ ହୋଇଥିଲା ନବକଳେବରର ପ୍ରଥା। ପରେ ତିନି ମୂର୍ତ୍ତିଙ୍କୁ ପୁରୀ ମନ୍ଦିରରେ ସ୍ଥାପନ କରିଥିଲେ। ଶଙ୍କରାଚାର୍ଯ୍ୟ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ମନ୍ଦିରରେ ଭଜନ କୀର୍ତ୍ତନ କରୁଥିଲେ। କିଛି ଦିନ ପରେ ଶଙ୍କରାଚାର୍ଯ୍ୟ ପୁରୀରେ ଗୋଟିଏ ମଠ ପ୍ରତିଷ୍ଠା କରିଲେ, ଯାହାର ନାମ ହେଲା ଗୋବର୍ଦ୍ଧନ ମଠ। ଖାଲି ଏତିକି ହିଁ ନୁହେଁ, ଶଙ୍କରାଚାର୍ଯ୍ୟ ଭାରତର ଆଉ ତିନି ଧାମରେ ମଧ୍ୟ ତିନୋଟି ମଠର ପ୍ରତିଷ୍ଠା କରିଥିଲେ, ଯାହାର ନାମ ହେଲା ଜ୍ୟୋତି ମଠ, ସାରଦା ମଠ, ଶୃଙ୍ଗେରୀ ମଠ। ଜ୍ୟୋତି ମଠ ଉତ୍ତରାଖଣ୍ଡରେ ଅବସ୍ଥିତ ଆଉ ସାରଦା ମଠ ଗୁଜୁରାଟରେ ଅବସ୍ଥିତ ଏବଂ ଶୃଙ୍ଗେରୀ ମଠ କର୍ଣ୍ଣାଟକରେ ଅବସ୍ଥିତ। ନମ୍ବର 5, 60 ପୌଟି ଭୋଗ କାହିଁକି ଲଗାଯାଏ? ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଚେଷ୍ଟା ଏବଂ ଧୈର୍ଯ୍ୟ ଯୋଗୁଁ ପ୍ରଭୁ ଜଗନ୍ନାଥ ପ୍ରଥମେ ଗୁଣ୍ଡିଚା ମନ୍ଦିରରେ ପ୍ରତିଷ୍ଠା ପାଇଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ତା ସହିତ ହିଁ ରାଜା ଆଉ ଗୋଟିଏ ମନ୍ଦିରର ନିର୍ମାଣ କରିଥିଲେ, ଯାହାକି ଆଜିର ପୁରୀ ମନ୍ଦିର ଅଟେ। ସେହିପରି ଅନେକ ଧୈର୍ଯ୍ୟ ଯୋଗୁଁ ସେ ପୁରୀ ମନ୍ଦିରକୁ ବ୍ରହ୍ମଦେବଙ୍କ ଦ୍ୱାରା ପ୍ରତିଷ୍ଠା କରାଇଥିଲେ। ପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତି ଦେଖି ବହୁତ ଖୁସି ହୋଇଥିଲେ। ପରେ ବ୍ରହ୍ମଦେବଙ୍କୁ କହିଥିଲେ ଯେ ତାଙ୍କ ମନ୍ଦିରର ବାନାକୁ ଲଗାଇବା ପାଇଁ, ଯାହା ସବୁଦିନ ପାଇଁ ପତିତ ପାବନ ବାନା ନାମରେ ଜଣାଗଲା। ଏବଂ ଶେଷରେ ନିଜେ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ଯେ କୌଣସି ବର ମାଗିବା ପାଇଁ। ତ ରାଜା ଭଗବାନଙ୍କୁ କହିଲେ ଯେ ଯଦି ପ୍ରଭୁ ଆପଣ ମୋ ଉପରେ ପ୍ରସନ୍ନ, ତେବେ ଏହି ବର ଦିଅନ୍ତୁ ଯେ ଏହି ପୁରୀ ଧାମରେ କେହି ଯେମିତି କେବେ ଭୋକିଲା ନ ରୁହନ୍ତୁ। ସେଥିପାଇଁ ଆପଣଙ୍କ ନିକଟରେ ସକାଳୁ ଧରି ରାତି ଅଧ ପର୍ଯ୍ୟନ୍ତ 60 ପୌଟି ଭୋଗର ଆୟୋଜନ କରାଯିବ। ଆଉ ସେହି ଭୋଗକୁ ଲୋକମାନେ ସେବନ କରି ନିଜର ପାପକୁ କ୍ଷୟ କରୁଥିବେ। ଏହା ଶୁଣି ମହାପ୍ରଭୁ କହିଲେ ଯେ ତୁମେ ତ ମୋ ଖୁସି ପାଇଁ ଏପରି ବର ମାଗିଲ, କିନ୍ତୁ ବର୍ତ୍ତମାନ ନିଜ ପାଇଁ କିଛି ବର ମାଗ। ତ ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ପ୍ରଭୁ ଯଦି ମୋତେ ବର ଦେବେ, ତ ଏହି ବର ଦିଅନ୍ତୁ ଯେ ମୋ ପରେ ମୋ ବଂଶରେ ଆଉ କେହି ନ ରୁହନ୍ତୁ, କାହିଁକି ନା ଯଦି ମୋ ପରେ ମୋ ବଂଶରେ କେହି ରୁହନ୍ତି, ତ ପରେ ସେମାନେ କହିବେ ଯେ ଏହା ଆମ ପିତୃପୁରୁଷଙ୍କ କୀର୍ତ୍ତି, ଏବଂ ମନରେ ମଧ୍ୟ ଅହଙ୍କାର ଭାବ ଆଣିବେ, ଯାହାକି ସେ କେବେ ବି ଚାହାନ୍ତି ନାହିଁ। ଏବଂ ଏପରି ଥିଲା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି, ଯିଏକି ନିଜ ପାଇଁ କିଛି ମାଗିନଥିଲେ ଆଉ ଶେଷରେ ବ୍ରହ୍ମଲୋକରେ ସ୍ଥାନ ପାଇଥିଲେ। ଏହି ସବୁ ସୂଚନା ଇଣ୍ଟରନେଟରୁ ସଂଗ୍ରହ କରାଯାଇଛି। ଯଦି ଏଥିରେ କିଛି ଭୁଲ ଥାଏ ତାହେଲେ ଆମକୁ କ୍ଷମା କରିବେ। ବାକି ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କ କିଛି ଲୀଳା ବିଷୟରେ ଜାଣିଛନ୍ତି, ଯାହାକି ଆପଣଙ୍କ ସହିତ ଅବା ଅନ୍ୟ କାହା ସହିତ ଘଟିଛି, ତାହେଲେ ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।